ପବିତ୍ର ଦୁର୍ଗାପୂଜା ଓ ଦଶହରା ଅବସରରେ ବାଲେଶ୍ୱର ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମାଆଙ୍କ କୃପାରୁ ଆପଣମାନଙ୍କର ସମସ୍ତଙ୍କର ପରିବାର ମଙ୍ଗଳ ହେଉ। ବାଲେଶ୍ୱର ଗୋଟିଏ ଅତ୍ୟନ୍ତ ସଂସ୍କୃତି ସମ୍ପନ୍ନ ସହର। ଦୁର୍ଗାପୂଜା ପରମ୍ପରା ଏଠି ବହୁତ ପୁରୁଣା। ଏଇଟା ବାଲେଶ୍ୱରର ମୁଖ୍ୟ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ପର୍ବକୁ ପାଳନ କରନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତି। ତେଣୁ ମୁଁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଯେ ଆମେ ଏ ପର୍ବକୁ ଆମେ ଖୁସିର ପର୍ବ ବୋଲି ମାନିବା ଏବଂ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା। ଏବଂ ଏଥରର ଆଉ ଗୋଟେ ଭଲ କଥା ହେଉଛି ଯେ ଆମର ଦୁର୍ଗାପୂଜା ଦଶହରା ସହିତ ଏଥର ମହରମ ମଧ୍ୟ ପଡ଼ୁଛି। ସବୁ ମୁସଲମାନ ଭାଇ ଭଉଣୀମାନଙ୍କର ଗୋଟେ ବଡ଼ ପର୍ବ। ସେ ପର୍ବ ଅବସରରେ ମଧ୍ୟ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ଏବଂ ପାଖାପାଖି ପଡ଼ୁଥିବାରୁ ଦଶହରା, ଭସାଣି ଏବଂ ମହରମ ସମସ୍ତେ ତାକୁ ମିଳିମିଶିକି ଯେମିତି ପୂର୍ବରୁ ଆମେ କରିଛେ ବାଲେଶ୍ୱରର, ସେମିତି ମିଳିମିଶିକି ସମସ୍ତେ ଉଭୟ ପର୍ବକୁ ପାଳନ କରିବା, ଏତିକି ମୋର ସମସ୍ତଙ୍କୁ ନିବେଦନ। ପୁଣି ଥରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।